ସାଙ୍ଗମାନେ, ମଦ ପିଇଲେ ନିଶା କାହିଁକି ହୋଇଥାଏ, କେବେ ଆପଣମାନେ ଭାବିଛନ୍ତି କି? ଯଦି ଜାଣିନାହାନ୍ତି ତ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ କହୁଛି। ସାଙ୍ଗମାନେ, ଜର୍ମାନୀର ଏକ ୟୁନିଭର୍ସିଟିର ରିସର୍ଚ୍ଚରେ ଏହା ଜଣା ପଡିଲା ଯେ ଆଲକୋହଲ ବା ମଦର ଅଣୁଗୁଡ଼ିକ ବହୁତ ଛୋଟ ହୋଇଥାନ୍ତି। ସେଥିପାଇଁ ଅଣୁଗୁଡ଼ିକ ରକ୍ତରେ ଶୀଘ୍ର ମିଶିଯାଆନ୍ତି ଓ ଏହି ଅଣୁଗୁଡ଼ିକ ବ୍ଲଡ ଫ୍ଲୁଇଡ୍ସ ର ଜରିଆରେ ମସ୍ତିଷ୍କ ପର୍ଯ୍ୟନ୍ତ ମାତ୍ର 6 ମିନିଟରେ ପହଞ୍ଚି ଯାଆନ୍ତି ଏବଂ ମସ୍ତିଷ୍କର ନ୍ୟୁରୋ ଟ୍ରାନ୍ସମିଟରକୁ ଆଘାତ କରିଥାନ୍ତି। ଏହି ନ୍ୟୁରୋ ଟ୍ରାନ୍ସମିଟର ଆମ୍ଭମାନଙ୍କୁ କଥାବାର୍ତ୍ତା କରିବାରେ ସାହାଯ୍ୟ କରେ ଓ ଯେତେବେଳେ ମଦର ଅଣୁଗୁଡ଼ିକ ନ୍ୟୁରୋ ଟ୍ରାନ୍ସମିଟରକୁ ଆଘାତ କରିଥାନ୍ତି, ସେତେବେଳେ ନ୍ୟୁରୋ ଟ୍ରାନ୍ସମିଟର ମସ୍ତିଷ୍କକୁ ଠିକ ଭାବରେ ସନ୍ଦେଶ ପଠାଇ ପାରେ ନାହିଁ ଓ ଆମ ମସ୍ତିଷ୍କର ଶରୀର ଉପରୁ ନିୟନ୍ତ୍ରଣ କମିଯାଏ। ସେଥିପାଇଁ ଆପଣମାନେ ଦେଖିଥିବେ ଯେ ମଦୁଆମାନେ ନା ଠିକ ଭାବରେ କହିପାରନ୍ତି, ନା ଠିକ ଭାବରେ ଚାଲିପାରନ୍ତି। ତ ଦେଖିଲେ ତ, ମଦ ପିଇଲେ କେମିତି ନିଶା ହୋଇଥାଏ। ଆଉ ସାଙ୍ଗମାନେ, କେବେ ଆପଣମାନେ ମଦ ପିଇଛନ୍ତି କି? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।